ଆସ ଦେଖିବା ମହାମାୟୀଙ୍କ ବ୍ରତ। କାର୍ତ୍ତିକ ମାସର ପ୍ରଥମ ଶନିବାରେ ହୋମ ପାଳି। ଯିଏ ଛାଡ଼ିପାରିବ କି ଯିଏ ଧରିପାରିବ, ସେଥିପାଇଁ ଏହି ପ୍ରଥମ ମାସରେ ହୋମ ପାଳି ହୁଏ। ବର୍ଷକେ 4 ଥର ହୋମ ହୁଏ। ବୈଶାଖ ମାସରେ, ମାଘ ମାସରେ, ଆଷାଢ଼ ମାସରେ ଆଉ କାର୍ତ୍ତିକ ମାସରେ। ତାହେଲେ ଆମେ ଆସ ଦେଖିବା ବ୍ରତ କେମିତି ହେଉଛି, କିଏ ଧରିପାରିବ କିଏ ଛାଡ଼ିପାରିବ। ଆଜି ଛାଡ଼ୁଛନ୍ତି 8 ଜଣ। ଛାଡ଼ିଥିଲେ କିନ୍ତୁ ଯିଏ ଧରିପାରିବ, ଏବାରି କେହି ଧରି ନାହାନ୍ତି। ଆସ ଆମେ ଦେଖିବା କେମିତି ବ୍ରତ ପୂଜା ହେଉଛନ୍ତି, ହୋମ ହେଉଛନ୍ତି। ତାପରେ ଭୋଗ ପାଇ ଘରକୁ ଯିବା, ଦେଖିବା କେମିତି ବ୍ରତ ହେଉଛି। କାର୍ତ୍ତିକ ମାସର ପ୍ରଥମ ଶନିବାରେ ହୋମ ପାଳି ହୁଏ, ସେଥିପାଇଁ ଏଠି ହୋମ ହେଉଛି। ପୁରୋହିତ ବସିଛନ୍ତି, ହୋମ କରୁଛନ୍ତି। ଭୋଗ ବଢ଼ା ସରିଛି, ଖାଲି ନଡ଼ିଆ କୋରିବେ, ହୋମ ହେବ। ତାପରେ ଯାଇ ଦେଖିବା କେମିତି। ଭିଡ଼ିଓଟି ଭଲ ଲାଗିଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଥିଲେ ଗୋଟିଏ ସବସ୍କ୍ରାଇବର୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ କେମିତି ଆମେ ଓଷା ଉପବାସ କେମିତି ସବୁ କରୁଛୁ। ଦେଖନ୍ତୁ ପୁରୋହିତ କାଠ ସଜାଡ଼ୁଛନ୍ତି ହୋମ ହେବା ପାଇଁ। ତାପରେ ନଡ଼ିଆ ଥୋଇବେ। ଭିତରେ ଠାକୁର ବସିଛନ୍ତି, ଜାଗା ଅଭାବରୁ କମ୍ ଜାଗାରେ ହେଉଛନ୍ତି। କେମିତି ହୋମ ହେଉଛି। ହୋମ ହେଲା, ନଡ଼ିଆ ତାପରେ ନଡ଼ିଆ ପୋଡ଼ା ହେଲେ ଶେଷ ଦେଖନ୍ତୁ ଆମ ଗାଁର ପୋଖରୀ କେତେ ସୁନ୍ଦର, କେଡ଼େ ବଡ଼ ପୋଖରୀ। ସେଠି କେତେ ମନ୍ଦିର ଅଛି, ଆମର ବ୍ରାହ୍ମଣୀ ଦେବୀ ଅଛନ୍ତି,